ଅନିଶ୍ଚିତତାରେ ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ଧାର୍ଯ୍ୟ ସମୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ନେଇ ଆଶଙ୍କା। କେବେ ହେବ ନାମ ଲେଖା ଓ ପାଠପଢ଼ା? ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସ୍ୱପ୍ନର ବନବିଦ୍ୟାଳୟକୁ ନେଇ ପ୍ରଶ୍ନ। 2018 ଅକ୍ଟୋବର 9 ତାରିଖରେ ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ରାଜ୍ୟ ସରକାର। ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ପାଇଁ 30 ଜିଲ୍ଲାରୁ ମାଟି ଆଣି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ହେଲେ ବିଭିନ୍ନ ସମସ୍ୟାର ଆଳ ଦେଖାଇ 2 ବର୍ଷ ବିଳମ୍ବରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। 2023 ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମାତ୍ର 15% କାର୍ଯ୍ୟ ସରିଛି। ସରକାର ମନ୍ଦିର ଠାରୁ ଜମି ଅଧିଗ୍ରହଣ କଲେ ପାଖାପାଖି 9 ଏକର, ଯେତିକି ମୁଁ ଶୁଣିଛି ବା ଜାଣିଛି, ପୁଣି କାର୍ଯ୍ୟ ବନ୍ଦ ହୋଇଗଲା। ଯେହେତୁ କାର୍ଯ୍ୟ ବନ୍ଦ ହେଲା, ଏଇଥିପାଇଁ ପଚରା ହେଲା ଯେ ଯେଉଁ ଡିପାର୍ଟମେଣ୍ଟ ତା'ର ନକ୍ସା କରି ଦେବା କଥା ସେ ଦେଉନାହିଁ। ସେ ବାବଦରେ କିଛି ଦିନ ଗଲା, ବାଲି ପଡ଼ିଲା, ଗୋଡ଼ି ପଡ଼ିଲା, କାମ ଚାଲିଲା, ଟିଣ ପାଚେରୀ ଚାରିପଟେ ଘେରେଇ ଦିଆଗଲା। ବିଶ୍ୱବିଦ୍ୟାଳୟର ତିଆରି ତା ଭିତରେ କ'ଣ ଚାଲିଛି ସାଧାରଣ ଜନତା ସାମ୍ବାଦିକଙ୍କ ପାଖରେ ମଧ୍ୟ ଉତ୍ତର ନାହିଁ। ସାମ୍ବାଦିକମାନଙ୍କୁ ପଚାରିଲା ତା ଭିତରେ କ'ଣ ଚାଲିଛି, ଆମକୁ ତ ଛାଡ଼ୁନାହାନ୍ତି। ସେମାନେ କ୍ଷୋଭର ସହ ଉତ୍ତର ଦେଲେ, ଦୁଃଖର ସହ ଉତ୍ତର ଦେଲେ ଯେ ଆମକୁ ବି ତା ଭିତରକୁ ପ୍ରବେଶ କରାଇ ଦେଉନାହାନ୍ତି, ହାତ ଯୋଡ଼ି କହୁଛନ୍ତି ବାରଣ ଅଛି। 2018 ମସିହାରୁ ଆରମ୍ଭ ହେବା ପରଠାରୁ ବର୍ତ୍ତମାନ କାମ ବହୁତ ଧୀମିରେ ଚାଲିଛି ଏବଂ 2023 ମସିହାରେ କମ୍ପ୍ଲିଟ୍ ହେବା ପାଇଁ ଥିବାବେଳେ ବର୍ତ୍ତମାନ ଯେଉଁ ଧାରାରେ ବା ଯେଉଁ ନୀତିରେ ଚାଲିଛି କାର୍ଯ୍ୟ ତାହା ଆଶା କରାଯାଉଛି ଯେ କମ୍ପ୍ଲିଟ୍ ହୋଇପାରିବ ନାହିଁ। ଏ ଯେଉଁ ଧିମେଇକିରି ଚାଲିଛି, ଏହା ଆଶା କରାହେଉଛି ଯେ ଠିକ୍ ସମୟରେ ଆମେ ତା'ର ଉପଯୋଗ ବା ଉପକାରିତା ପାଇପାରିବୁ ନାହିଁ। ବିଶ୍ୱବିଦ୍ୟାଳୟ ଲାଗି ପ୍ରଥମେ ସତ୍ୟବାଦୀ ତହସିଲ ଅନ୍ତର୍ଗତ 74 ଡିସିମିଲ୍ ଜମି ଚିହ୍ନଟ ହୋଇଥିଲା। ପରେ ବକୁଳ ବନକୁ ସତ୍ୟବାଦୀ ଅଞ୍ଚଳବାସୀଙ୍କ ଅନୁରୋଧ କ୍ରମେ ବାଦ ଦିଆଯାଇ ଖାତା ନମ୍ବର 100ରେ ଥିବା 9 ଏକର 60 ଡିସିମିଲ୍ ଜାଗାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଥିଲା। ବିଶ୍ୱବିଦ୍ୟାଳୟ ନିର୍ମାଣ ଲାଗି 30 କୋଟି 30 ହଜାର ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଆଚାର୍ଯ୍ୟ ବ୍ରଦର୍ସ କନଷ୍ଟ୍ରକ୍ସନ୍ ଦ୍ୱାରା ନିର୍ମାଣ କାର୍ଯ୍ୟ ହେଉଛି। 2023 ଜୁନ୍ 7 ତାରିଖରେ କାର୍ଯ୍ୟ ସମ୍ପୂର୍ଣ୍ଣ ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲେ ମଧ୍ୟ ତାହା ସମ୍ଭବ ମନେ ହେଉନି। ଅନ୍ୟପଟେ କାର୍ଯ୍ୟର ବିବରଣୀ ଦେବାକୁ ତହସିଲଦାର ମନା କରିଥିବା ବେଳେ ଜନପ୍ରତିନିଧିଙ୍କୁ କାର୍ଯ୍ୟସ୍ଥଳକୁ ଯିବା ପାଇଁ ବାରଣ କରାଯାଇଛି। କ୍ଷୋଭର ସହିତ ମୁଁ ଏକଥା କହିବି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ 2018 ମସିହାରୁ ଶିଳାନ୍ୟାସ କରାଯାଇଥିଲେ ମଧ୍ୟ ଏଯାବତାର କିଛି କାର୍ଯ୍ୟ ହୋଇନାହିଁ କହିଲେ ସତ୍ୟର ଅପଳାପ ହେବ ନାହିଁ। ଏବେ ଯେଉଁ କାମ ଆରମ୍ଭ ହୋଇଛି ବୋଲି ଆମେ ଶୁଣୁଛୁ, ଆମର ଦେଖିବାର ଅବକାଶ ନାହିଁ। ଚାରିପଟେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଇଛି ଏବଂ ଆମେ ସାଧାରଣ ଲୋକଙ୍କୁ ମଧ୍ୟ ତା ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସାଧାରଣ ଲୋକ ଆମେ ନଯାଉ କିଛି କ୍ଷତି ନାହିଁ, କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସେ ଭିତରକୁ ଯିବା ପାଇଁ ସେମାନଙ୍କୁ ଅନୁମତି ଦିଆଯାଉ ନାହିଁ, ଯାହା ଫଳରେ କି ସାଧାରଣ ଲୋକଙ୍କ ଭିତରେ ସନ୍ଦେହ ଜାତ ହେଉଛି ତା ଭିତରେ କ'ଣ ହେଉଛି, କେତେ ବାଟ କାମ ଗଲାଣି, କ'ଣ ହେଲାଣି। ଆଶା କରାଯାଉଛି ଯେ କାର୍ଯ୍ୟ ପ୍ରାୟ କିଛି ହେଉନି, କିଛି ଲୋକ ତା ଭିତରେ ରହିଛନ୍ତି, କିନ୍ତୁ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଶ୍ୱବିଦ୍ୟାଳୟର ଯେଉଁ କାର୍ଯ୍ୟ ତା'ର ଯେଉଁ କାର୍ଯ୍ୟକ୍ରମ ତା ଏଯାବତ୍ କିଛି ହୋଇଛି ବୋଲି ଆମ ଭିତରେ କାହିଁକି ଆତ୍ମବିଶ୍ୱାସ ଆତ୍ମପ୍ରତ୍ୟୟ ଜାତ ହେଉନାହିଁ। କେବେ ସରିବ ବିଶ୍ୱବିଦ୍ୟାଳୟ କାର୍ଯ୍ୟ ଏବଂ କେବେ ଆରମ୍ଭ ହେବ ନାମଲେଖା ଓ ପାଠପଢ଼ା, ତାହାକୁ ଅପେକ୍ଷା। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।